ଥରେ କ'ଣ ହେଇଛି ନା, ସମୁଦ୍ର ଆଉ ନଦୀ, ସମୁଦ୍ରରେ ନଦୀ ଆସିକି ମିଶେ। ନଦୀ ସମୁଦ୍ର ଦିନେ କଥାବାର୍ତ୍ତା ହେବା ସମୟରେ ନଦୀ ସମୁଦ୍ରକୁ କହିଲା, ତତେ କ'ଣ ଦରକାର, ତତେ କ'ଣ ଦରକାର? ସମୁଦ୍ର କହିଲା ମାନେ? ନଦୀ କହିଲା, ତତେ ଯାହା ଦରକାର ମୁଁ ଆଣିକି ଦେବି, ତତେ ଯାହା ଦରକାର ମୁଁ ଆଣିକି ତତେ ଦେବି। ମଣିଷ ଦରକାର, ମଣିଷ ଆଣିକି ଦେବି। ଘର, ଗାଈ, ଗୋରୁ, ଗଛ ଲତା ଯାହା ଦରକାର ମୁଁ ଆଣିକି ଦେବି। ସମୁଦ୍ର ମନେ ମନେ ଟିକେ ହସିଲା ଓ କହିଲା, ଆଣିବୁ ତ? ମୋ ପାଇଁ ବେଶୀ କିଛି ଆଣିନି, ଖଣ୍ଡେ ଛୋଟ ଘାସଟିଏ ଧରିକି ଆସ। ନଦୀ ଆତ୍ମବଡ଼ିମା ସହ ବହୁତ ଜୋର ହସିଲା, କହିଲା, ମୁଁ ତତେ ଏତେ ଜିନିଷ କହୁଛି ଆଣିକି ଦେବି, ତୁ ସାମାନ୍ୟ ଗୋଟେ ଘାସ? ଏଇଟା ଗୋଟେ କଥା? ମୁଁ ଆଣିକି ଦେଖଉଛି। ତା ପରଦିନ ନଦୀ ଲାଗିଗଲା ତା କାମରେ। ଜୋର ପ୍ରଚଣ୍ଡ ସୁଅରେ ଆସିଲା ନଈ। ପ୍ରଚଣ୍ଡ ସୁଅରେ ନଈର ପାଣି ବହିଲା। ଘାସ ବେଶୀ କିଛି ଗଲାନି, ବାସ୍ ନଈ ଗଲା। ପାଣି ତାରି ଉପରେ ଚାଲିଗଲା। ନଦୀର ରାଗ ବଢ଼ିଗଲା। ନଦୀ କ'ଣ କଲା ନା, ଆହୁରି ଅତ୍ୟଧିକ ବେଗରେ ବୋହିବାକୁ ଲାଗିଲା। ପୁଣି ଘାସ ନଈ ଗଲା, ପାଣି ତାରି ଉପରେ ଚାଲିଗଲା। ଏଭଳି ଦିନ ସାରା ଚାଲିଲା। ସନ୍ଧ୍ୟାରେ ଯେତେବେଳେ ସମୁଦ୍ର ପଚାରିଲା, ଆରେ ମୋ ଘାସ କାହିଁ? ନଦୀ ଉତ୍ତରଟେ ଦେଲା, ମୁଁ ହାରିଗଲି। ହାରିଗଲୁ ମାନେ? ନା, ଆପଣ କହିଥିଲେ ଗଛ ଲତା, ଘର ଦ୍ୱାର, ମଣିଷ, ଗାଈ ଗୋରୁ ସବୁ ଆଣିପାରିଥାନ୍ତି, କିନ୍ତୁ ସାମାନ୍ୟ ଘାସଟିଏ ମୁଁ ଆଣିପାରିଲି ନାହିଁ। ମୋତେ ବହୁତ ଖରାପ ଲାଗୁଛି। ମୃଦୁ ହସରେ ସମୁଦ୍ର ସାନ୍ତ୍ୱନା ଦେବାକୁ ବୁଝାଇଲା, ଆରେ ଶୁଣ, ତୁ ସେଇମାନଙ୍କୁ ଉପାଡ଼ି ପାରିବୁ ଯେଉଁମାନଙ୍କ ମନରେ ଅହଙ୍କାର ଥାଏ, ଯେଉଁମାନେ କେବେ ନଈବା ଶିଖିନଥାନ୍ତି। ଘାସ କ'ଣ କଲା? ତା ମନରେ ବିନମ୍ର ଭାବନା ଅଛି। ଘାସ ମନରେ ବିନମ୍ର ଭାବନା ଅଛି। ତୁ ଯେତେ ତା ଉପରେ ମଧ୍ୟ, ଯେତେ ବେଗରେ ମଧ୍ୟ ପାଣି ବୋହିଲେ ମଧ୍ୟ ସେ ନଇଁଯାଏ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ମନରେ ଗର୍ବ, ଆତ୍ମବଡ଼ିମା ଅଢ଼େଇ ଦିନର। ସିଏ ଆମକୁ ଅନ୍ୟ ଆଗରେ ଅପଦସ୍ଥ ହେବାକୁ ବାଧ୍ୟ କରିଥାଏ। କିନ୍ତୁ ଆମ ମନରେ ଯଦି ବିନମ୍ର ଭାବନା ଅଛି, ଆମେ ଯଦି ଶାନ୍ତ ସ୍ୱଭାବରେ ହେଇପାରିବା, ତାହେଲେ ସବୁ କିଛି ବାଧାବିଘ୍ନକୁ ଆମେ ଖୁବ୍ ସହଜରେ ମୁକାବିଲା କରିଦେବା। କଥାରେ ଅଛି ବା, କହିବ ମଧୁର ବଚନ, କହି ତୋଷିବ ଜନମନ।